ଦେଖନ୍ତୁ, ଆମେ ସ୍ଵିଗିରେ ଅର୍ଡ଼ର ଦେଇଥିଲୁ ବିରିୟାନି ବକ୍ସରୁ। ଏଇଠି ଲେଖାଯାଇଛି ଯେ ଟୁ ପିସେସ୍ ଟାଙ୍ଗିଡ଼ି କେବାବ ହାଫ୍ ଟୁ ପିସେସ୍, ବଟ୍ କ୍ୱାଣ୍ଟିଟି ଆସିଛି ୱାନ୍ କ୍ୱାଣ୍ଟିଟି ଆସିଛି। ଏ ହେଉଛି ତା'ର ସିଲ୍, ଆମେ ସିଲ୍ ହିଁ ଓପନ୍ କରିନାହୁଁ। ଦେଖନ୍ତୁ, ଆପଣଙ୍କ ଆଗରେ ଆମେ ସିଲ୍ଟା ଓପନ୍ ହିଁ କଲୁ। ଇଏ ହିଁ ହେଉଛି ତା ଭିତରେ ଗୋଟିଏ ଟେଙ୍ଗୁଡ଼ି କବାବ ଆସିଛି। ଠକିଦେଲା ବିରିୟାନି ବକ୍ସ, ଦୁଇ ପିସ୍ ଟାଙ୍ଗେରି କବାବ କହି ଗୋଟେ ପିସ୍ ଦେଇଛି। ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ କରି ଜଣାଇଛନ୍ତି ଗ୍ରାହକ ଜଣକ। ଏବେ କମ୍ପାନୀ ଗଣିବ ଫାଇନ୍। ସ୍ୱାଦକୁ ପାଥେୟ କରି ଲୋକଙ୍କୁ ଠକୁଛନ୍ତି ଫୁଡ୍ ଡେଲିଭରି ସଂସ୍ଥା। ସାବଧାନ, ଫାଷ୍ଟଫୁଡ୍ ଏବଂ ବିରିୟାନି ଖାଉଥିବା ବ୍ୟକ୍ତିମାନେ ସତର୍କ ହୋଇଯାଆନ୍ତୁ। ଦିନକୁ ଦିନ ସାଧାରଣତଃ ଲୋକଙ୍କୁ ଠକୁଛନ୍ତି ଡେଲିଭରି ସଂସ୍ଥା। ଲୋକେ ବିଶ୍ୱାସ କରୁଥିବା ଅନଲାଇନ୍ ଫୁଡ୍ ଡେଲିଭରି ସଂସ୍ଥା ଲୋକଙ୍କ ବିଶ୍ୱାସରେ ଆଘାତ ଦେଇଛି, ଆଉ ଯାହାର ପରିଣାମ ମଧ୍ୟ ଭୋଗିବାକୁ ଯାଉଛି ସଂସ୍ଥା। ଆଜ୍ଞା, ହଁ, ଦୁଇ ପିସ୍ ଟାଙ୍ଗେରି କବାବ ବଦଳରେ ଡେଲିଭରି ସଂସ୍ଥା ଦେଉଛି ଗୋଟିଏ ପିସ୍, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ସହ ଅଭିଯୋଗ କରିଥିଲେ ଗ୍ରାହକ ଜଣକ। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଦେଖନ୍ତୁ, ଆମେ ସ୍ଵିଗିରେ ଅର୍ଡ଼ର ଦେଇଥିଲୁ ବିରିୟାନି ବକ୍ସରୁ। ଏଇଠି ଲେଖାଯାଇଛି ଯେ ଟୁ ପିସେସ୍ ଟାଙ୍ଗିଡ଼ି କେବାବ ହାଫ୍ ଟୁ ପିସେସ୍, ବଟ୍ କ୍ୱାଣ୍ଟିଟି ଆସିଛି ୱାନ୍ ତେଣୁ ବିଚାର ଆପଣଙ୍କର। ଇଏ ହେଉଛି ବିରିୟାନି ବକ୍ସ କଲେଜ ସ୍କୋୟାର କଟକରେ, ସରି, ବକ୍ସି ବଜାର କଟକ। ଏ ହେଉଛି ତା'ର ସିଲ୍, ଆମେ ସିଲ୍ ହିଁ ଓପନ୍ କରିନାହୁଁ। ଦେଖନ୍ତୁ, ଆପଣଙ୍କ ଆଗରେ ଆମେ ସିଲ୍ଟା ଓପନ୍ ହିଁ କଲୁ। ଇଏ ହିଁ ହେଉଛି ତା ଭିତରେ ଗୋଟିଏ ଟେଙ୍ଗୁଡ଼ି କବାବ ଆସିଛି। କଟକରେ ଦେଖିବାକୁ ମିଳିଛି ଏହି ଘଟଣା। କଟକରେ ରହୁଥିବା ଜଣେ ବ୍ୟକ୍ତି ଫୁଡ୍ ଡେଲିଭରି ସଂସ୍ଥା ପକ୍ଷରୁ ଦୁଇ ପିସ୍ ଟାଙ୍ଗେରି କବାବ ଅର୍ଡ଼ର କରିଥିଲେ। ହେଲେ ଯେତେବେଳେ ଅର୍ଡ଼ରଟି ଆସିଥିଲା, ବ୍ୟକ୍ତି ଜଣକ ଖୋଲି ଦେଖିଲା ବେଳକୁ ଗୋଟିଏ ପିସ୍ ରହିଛି। ଦୁଇ ପିସ୍ କବାବର ଦାମ 175 ଥିବାବେଳେ ଅଫ୍ ପ୍ରାଇସ୍ ହୋଇ 22 ଥିଲା। ହେଲେ ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି କି, ମୁଁ ଦୁଇ ପିସ୍ ଅର୍ଡ଼ର କରିଥିବା ବେଳେ ମୋର ଗୋଟିଏ ପିସ୍ ଆସିଛି। ଏହିଭଳି ଭାବରେ ଲୋକଙ୍କୁ ଠକୁଛନ୍ତି ଫୁଡ୍ ଡେଲିଭରି ସଂସ୍ଥା। ଏହି ଭିଡ଼ିଓ ଦେଖିବା ପରେ ଆପଣ ପ୍ରକୃତ ଘଟଣା ବିଚାର କରନ୍ତୁ ବୋଲି ବ୍ୟକ୍ତି ଜଣକ କହିଥିଲେ। ଏହି ଭିଡ଼ିଓକୁ ନେଇ ଖାଉଟି କମିଶନଙ୍କ ଦ୍ୱାରସ୍ଥ ହେବା ପରେ କମିଶନର ମାମଲାକୁ ବିଚାର କରି ସମ୍ପୃକ୍ତ ସଂସ୍ଥାକୁ ଫାଇନ୍ ଗଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଓପନ୍ କରିନାହୁଁ, ଦେଖନ୍ତୁ, ଆପଣଙ୍କ ଆଗରେ ଆମେ ସିଲ୍ଟା ଓପନ୍ ହିଁ କଲୁ। ଇଏ ହିଁ ହେଉଛି ତା ଭିତରେ ଗୋଟିଏ ଟେଙ୍ଗୁଡ଼ି କବାବ ଆସିଛି, ଯାହାକୁ କି ଆମେ 179 ସହ ମଗେଇଥିବାର ଏବଂ 60% ଅଫ୍ରେ ଆମେ 82 ରୁପିଜ୍ ପେମେଣ୍ଟ କରିଛୁ। ଇଏ ହିଁ ହେଉଛି ବିରିୟାନି ବକ୍ସ ତଥା ସ୍ଵିଗିର କାରନାମା। ତେଣୁ ବିଚାର ଆପଣମାନଙ୍କର ଏବଂ ଏହାପରେ କ'ଣ ନିଷ୍ପତ୍ତି ନିଆଯିବ ଆପଣ ହିଁ ଦେଖନ୍ତୁ। ଜୟ ଜଗନ୍ନାଥ।